ଗୁରୁଙ୍କୁ ନ ମଣିବନର ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେହି ଗୁରୁଙ୍କ ପାଦ ପଦ୍ମରେ ପ୍ରଣାମ ଜଣାଇ ଚାଲନ୍ତୁ ଆରମ୍ଭ କରିବା ଆଜିର କୁଇଜ୍ ସେକ୍ସନ୍, ଯାହାକି ପିଲାମାନଙ୍କର ସ୍କୁଲରେ ନିହାତି ଆବଶ୍ୟକତା ହୋଇଥାଏ। ତ ଚାଲନ୍ତୁ କୁଇଜ୍ ସେସନ୍କୁ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା ପିଲାମାନଙ୍କର, ଭାରତରେ ଗୁରୁ ଦିବସ କେବେ ପାଳନ କରାଯାଏ? 1 2 ଅକ୍ଟୋବର, ବି 5 ସେପ୍ଟେମ୍ବର, ସି 15 ଅଗଷ୍ଟ, ଡି 14 ନଭେମ୍ବର। ତ ସଠିକ୍ ଆନ୍ସରଟି ଆପଣମାନେ ଦିଅନ୍ତୁ। ସଠିକ୍ ଆନ୍ସରଟି ହେଉଛି ବି 5 ସେପ୍ଟେମ୍ବର। ଏବେ ଚାଲନ୍ତୁ ଦ୍ୱିତୀୟ କ୍ୱେଶ୍ଚିନ୍କୁ ଯିବା। ପ୍ରଶ୍ନ ନମ୍ବର 2, ଗୁରୁ ଦିବସ କାହାଙ୍କ ଜନ୍ମଦିନରେ ପାଳନ କରାଯାଏ? ଏ ଡକ୍ଟର ଏପିଜେ ଅବଦୁଲ କାଲାମ, ବି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସି ମହାତ୍ମା ଗାନ୍ଧୀ, ଡି ପଣ୍ଡିତ ନେହେରୁ। ସଠିକ୍ ଆନ୍ସରଟି ଏହି ଭିତରେ ଦିଅନ୍ତୁ। ସଠିକ୍ ଆନ୍ସରଟି ହେଉଛି ବି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍। ପ୍ରଶ୍ନ ନମ୍ବର 3, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ଭାରତରେ ରାଷ୍ଟ୍ରପତି ହୋଇଥିଲେ? ଏ 1959 ମସିହା, ବି 1962 ମସିହା, ସି 1972 ମସିହା, ଡି 1982 ମସିହା। ସଠିକ୍ ଆନ୍ସରଟି ଦିଅନ୍ତୁ। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସରଟି ହେଲା ବି 1962 ମସିହା। ଚାଲନ୍ତୁ, ଟିଚର୍ସ ଡେ କାହିଁକି ପାଳନ କରାଯାଏ? ଏ ଶିକ୍ଷକଙ୍କ ପ୍ରତି କୃତଜ୍ଞତା, ବି କ୍ରୀଡ଼ା ଉତ୍ସବ, ସି ସ୍ୱାଧୀନତା, ଡି ପରିବେଶ ସୁରକ୍ଷା। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଉତ୍ତରଟି ହେଉଛି ଏ ଶିକ୍ଷକଙ୍କ ପ୍ରତି କୃତଜ୍ଞତା। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, ଯାହାକି ପ୍ରଶ୍ନ ନମ୍ବର 5, ଗୁରୁଙ୍କୁ ଓଡ଼ିଆରେ କ'ଣ କୁହାଯାଏ? ଏ ପଥ ପ୍ରଦର୍ଶକ, ବି ଶତ୍ରୁ, ସି ନେତା, ଡି ମନ୍ତ୍ରୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ, ଯାହାକି ଆପଣ ଉତ୍ତର ଦେବେ। ଏହାର ସଠିକ୍ ଉତ୍ତର ହେଉଛି ଏ ପଥ ପ୍ରଦର୍ଶକ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପ୍ରଶ୍ନ ନମ୍ବର 6, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଏ ଜାକିର ହୁସେନ, ବି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସି ରାଜେନ୍ଦ୍ର ପ୍ରସାଦ, ଡି ସର୍ବଜିତ ସିଂହ। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଉତ୍ତରଟି ହେଲା ବି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍, ଯାହା ଏହାର ଶେଷ କ୍ୱେଶ୍ଚିନ୍। ପ୍ରଶ୍ନ ନମ୍ବର 7, ରାଧାକୃଷ୍ଣଙ୍କ ପେଶା କ'ଣ ଥିଲା? ଏ ବିଜ୍ଞାନୀ, ବି ଦାର୍ଶନିକ ଓ ଶିକ୍ଷକ, ସି କ୍ରୀଡ଼ାବିତ, ଡି ସୈନ୍ୟ। ଏହି ଚାରୋଟି ଭିତରୁ ସଠିକ୍ ଉତ୍ତରଟି ବାଛନ୍ତୁ ଏବଂ ସମୟ ଭିତରେ ଏହାର ଆନ୍ସର ଦିଅନ୍ତୁ। ଆପଣଙ୍କର ସମୟ ଆରମ୍ଭ ହେଲା। ସଠିକ୍ ଆନ୍ସରଟି ହେଲା ବି ଦାର୍ଶନିକ ଶିକ୍ଷକ। ଯଦି ମୋର ଚ୍ୟାନେଲଟି ଆପଣଙ୍କୁ ଇନଫର୍ମେଟିଭ୍ ବା ଭଲ ଲାଗୁଅଛି, ତ ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଏକ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ